1986 ବ୍ୟାଚ୍ର ଆଇଏଏସ୍ ଅସିତ୍ ତ୍ରିପାଠୀ ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ଛଅ ମାସ କାର୍ଯ୍ୟକାଳ ଥାଇ ସ୍ୱେଚ୍ଛାକୃତ ଅବସର ନେଇଥିବା ଆଦିତ୍ୟ ପ୍ରସାଦ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନ ଭାବେ ନିଯୁକ୍ତି ପାଇବା ପରେ ତାଙ୍କ ସ୍ଥାନରେ ସରକାର ଉନ୍ନୟନ କମିଶନର ଥିବା ଅସିତ୍ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ କରିଛନ୍ତି। ପୂର୍ବରୁ ନଅ ମାସ କାର୍ଯ୍ୟକାଳ ଥାଇ ଅବସର ନେଇଥିବା ପୁଲିସ୍ ଡିଜିଙ୍କୁ ବି ଲୋକାୟୁକ୍ତ ସଦସ୍ୟ ଭାବରେ ନିଯୁକ୍ତି ମିଳିଥିଲା। କେବଳ ଆଦିତ୍ୟ କିମ୍ବା ରାଜେନ୍ଦ୍ର ନୁହନ୍ତି, ଅତୀତରେ କାର୍ଯ୍ୟକାଳ ସରିବା ପୂର୍ବରୁ ପ୍ରଶାସନର ଏ ଦୁଇ ମୁଖ୍ୟ ପଦରୁ ଅନେକ ଅଫିସରଙ୍କୁ ଅପସାରଣ କରାଯିବାର ନଜିରକୁ ଦେଖି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପଦର ମୁଖ୍ୟଙ୍କୁ ଅଚାନକ ଅପସାରଣ କରାଯିବାକୁ ନେଇ ଦେଖିବା ଆମର ଆଲୋଚନା ଅଧାରୁ କାହିଁକି ବିଦା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ସୀତ ରବି ଦାସ। ସୀତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ଦାସ, କାର୍ଯ୍ୟକାଳ ସରିବା ପୂର୍ବରୁ ଦୁଇ ମୁଖ୍ୟ ପଦରୁ ଅନେକ ଅଫିସରଙ୍କୁ ଏଭଳି ଅପସାରଣ, ଏହା ପଛରେ କାରଣ କ'ଣ ପ୍ରକୃତରେ ରହିଛି? ନାଇଁ, ଗୋଟାଏ କଥା ହେଉଛି, ଆପଣ ମନେ ରଖିଥାନ୍ତୁ ଯେ ଯେଉଁମାନଙ୍କୁ କାର୍ଯ୍ୟକାଳ ପୂରିବା ପୂର୍ବରୁ ବାହାର କରିକି ଅନ୍ୟ ଜାଗାକୁ ନିଆଯାଇଛି, ସେମାନଙ୍କ ଭିତରୁ ଅନେକର କାହା ତ ସେମାନେ ଦେଖିଲେ ଯେ ଲୋକ ହେଉନି, ସୁବିଧାଜନକ ନୁହେଁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଦୁଇ ଜଣଙ୍କୁ ନିଆଯାଉଛି, ଜଣେ ଦେଖନ୍ତୁ ମୁଖ୍ୟ ଶାସନ ସଚିବଙ୍କୁ ନିଆଯାଉଛି, ତାଙ୍କର କାର୍ଯ୍ୟକାଳ ଅଛି, ତାଙ୍କ କାର୍ଯ୍ୟକାଳ ଥିଲେ ମଧ୍ୟ ତାଙ୍କୁ ନିଆଯାଉଛି। ଏଇ ସକାଶେ ତାଙ୍କୁ କୁହାଯାଇଛି ଆପଣ ଷ୍ଟେଟ୍ ଇଲେକ୍ସନ୍ କମିଶନର ହେବେ ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନର ସେ ପଦବୀ 5 ବର୍ଷ। ଯିଏ ଚାହୁଁଛନ୍ତି ତାଙ୍କର ଗୋଟିଏ ଥଇଥାନ, ସିଏ ରାଜି ହେବେ, କାହିଁକିନା ଏଇଟା ତାଙ୍କର ହେଉଛି ଗୋଟା କିଛି, କାରଣ ସିଏ ଚିଫ୍ ସେକ୍ରେଟେରୀ ଭାବରେ ସରକାରଙ୍କ ପାଇଁ ବିଶେଷ ଅସୁବିଧା ବିବାଦୀୟ ହୋଇନାହାନ୍ତି, ଅସୁବିଧା ସୃଷ୍ଟି କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଯେଉଁ ଭାବରେ ଚାହୁଁଛି ସେହି ଅନୁସାରେ ଯିଏ ଶାସନ କରିପାରୁଛି ସିଏ ମୁଖ୍ୟ ଶାସନ ସଚିବ ରହିବ। ବର୍ତ୍ତମାନ ସେହି ହିସାବରେ ଦେଖିଲେ ଏବଂ ତାଙ୍କୁ ସେହି ହିସାବରେ ଷ୍ଟେଟ୍ ଇଲେକ୍ସନ୍ ଅଫିସର କରାହେଉଛି, ତାଙ୍କ ହାତରେ ଦୁଇଟା ଗୁରୁଦାୟିତ୍ୱ ବର୍ତ୍ତମାନ ଅଛି, ଅର୍ବାନ୍ ଇଲେକ୍ସନ୍ ହେବ ଏବଂ ତାଙ୍କରି ହାତରେ ମଧ୍ୟ ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ହେବ। ମୁଁ ଭାବୁଛି ତାଙ୍କୁ ଗୋଟା ଥଇଥାନ ହୋଇଗଲା, ସିଏ ଯେ ବହୁତ ଅରାଜି ହୋଇକି ଏ କଥା ତାଙ୍କୁ କୁହାଗଲା ପରେ ତାଙ୍କୁ ବୁଝେଇକି ବଞ୍ଚେଇକି ପଠେଇଛନ୍ତି। ମୁଁ ଭାବୁନି ଗୋଟା ବହୁତ ବଡ଼ ବିପଦ କରିଛନ୍ତି, ତାହେଲେ ଅସୁବିଧା ସୃଷ୍ଟି ହୋଇଛି ତାଙ୍କ ପାଇଁକା, ବରଂ ଆଙ୍କୁ ବୁଝେଇକି ସେଠି ପଠେଇକି ସିଏ ଯାହାକୁ ଚାହୁଁଛନ୍ତି ତାଙ୍କୁ ମୁଖ୍ୟ ଶାସନ ସଚିବ କରିଛନ୍ତି ଏବଂ ସିଏ ସେ କରିଛନ୍ତି ଡିଜି ପଦରେ ସିଏ ମଧ୍ୟ ବି ଡିଜି ହିସାବରେ ସରକାରଙ୍କ ପାଇଁ ସୁବିଧା କରିଛନ୍ତି, ଅସୁବିଧା କରିନାହାନ୍ତି। ନିର୍ବାଚନ ଗତ ନିର୍ବାଚନ ପରିଚାଳନା କରିଛନ୍ତି ଏବଂ ଇଏ ମଧ୍ୟ ଗତ ନିର୍ବାଚନ ପରିଚାଳନା କରିଛନ୍ତି, ତେଣୁ ସେମାନଙ୍କ ପ୍ରତି ଯିଏ ଅସୁଖୀ ହେଇ ତାଙ୍କୁ ହଟିବା ନୁହେଁ, ତାଙ୍କୁ ଥଇଥାନ କରାଗଲା, ତାଙ୍କୁ ସୁବିଧା କରାଗଲା ଏବଂ କିନ୍ତୁ ଅତୀତରେ କେତେ ଗୁଡ଼ିଏ ଲୋକ ନିଆଯାଉଛନ୍ତି ଯୁଗଳାଙ୍କୁ ଯେଉଁ ବାହାର କରିଥିଲେ, ଯୁଗଳକୁ ଡରିକି ଚାଲିଗଲେ, ଯୁଗଳଙ୍କ କାର୍ଯ୍ୟରେ ଏମାନେ ସନ୍ତୁଷ୍ଟ ନଥିଲେ, ତେଣୁ ଯୁଗଳକୁ ନିଜ ଆଡ଼ୁ ଚାଲିଗଲେ। ଅନେକ ଲୋକ ଏଠି ଯାଇଛନ୍ତି ଯେଉଁ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କାର୍ଯ୍ୟକଳାପ ନେଇ ଯେଉଁ ଅସନ୍ତୁଷ୍ଟ ସେମାନେ ଚାଲିଯାଇଛନ୍ତି ବା ତାଙ୍କୁ, କିନ୍ତୁ ଏମାନଙ୍କୁ ମୁଁ ଭାବୁଛି ଏମାନଙ୍କୁ ଥଇଥାନ କରିଦିଆଗଲା, ଭଲ ଥଇଥାନ କରିଦିଆଗଲା, ବର୍ତ୍ତମାନ 5 ବର୍ଷ ଲେଖାଏଁ ଏମାନେ ରହିବେ। ତେଣୁ ମୁଁ ଭାବୁନି, କାରଣ ଯେତିକି ଦିନ ମୁଖ୍ୟ ଶାସନ ସଚିବ ରହିବା କଥା 2 ବର୍ଷରୁ ଉଦୟ ହୋଇ ରହିଲେ ସିଏ ବି ରହିଛନ୍ତି ଏବଂ ପୁରା କାର୍ଯ୍ୟକାଳ ଭିତରେ ତାଙ୍କୁ କିଛି ଅସୁବିଧା ହେଇନି, ନିର୍ବାଚନ ବି ଚଳେଇଲେ ଏବଂ ବର୍ତ୍ତମାନ ସେଇମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଦେଖନ୍ତୁ ମୁଖ୍ୟ ଶାସନ ସଚିବ ଦାସ ଏମାନେ ଗୁଡ଼ବୁକ୍ରେ ରହିଥିଲେ ଏବଂ ଏମାନଙ୍କୁ ଥଇଥାନ କରାଗଲା, କାମ କରିବ ୟେସ୍, ଏଥିରେ କିଛି କହିବାନି, କାରଣ ଏମାନଙ୍କୁ କିଛି ଅସୁବିଧା ବିବାଦ ସୃଷ୍ଟି କରିନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁକା ବା ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ପାଇଁକା। ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଦ୍ୱାରା ଯେଉଁମାନେ ଠିକ୍ ଭାବରେ ପରିଚାଳିତ ହୋଇଛନ୍ତି ବା ତାଙ୍କ କଥା ଅନୁସାରେ ଚାଲିଛନ୍ତି ବା ବିବାଦ ସୃଷ୍ଟି କରିନାହାନ୍ତି, କୌଣସି ଅସୁବିଧା ସୃଷ୍ଟି କରିନାହାନ୍ତି, ସେମାନଙ୍କୁ ଥଇଥାନ କରାହେଉଛି। ଏବଂ ଏହାପରେ ମଧ୍ୟ ଦେଖନ୍ତୁ ଯେଉଁମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଆଜି ହୋଇଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ରେ ବର୍ତ୍ତମାନ ସେକ୍ରେଟେରୀ ଭାବରେ ଆଉ ପ୍ରିନ୍ସିପାଲ୍ ସେକ୍ରେଟେରୀ ରାଙ୍କର ଲୋକଙ୍କୁ ରଖାଗଲାନି, ଆଗରୁ ଯେଉଁଥିରେ ପ୍ରିନ୍ସିପାଲ୍ ସେକ୍ରେଟେରୀ ଲଙ୍କ ବର୍ତ୍ତମାନ ଯିଏ ସେକ୍ରେଟେରୀ ଅଛନ୍ତି ସିଏ ରହିଗଲେ ଏବଂ କାଳେ କିଏ ସିନିୟର ଅଫିସରମାନେ ଏ କ୍ଷେତ୍ରରେ ଅସୁବିଧା ଅନୁଭବ କରିବେ, ସେଥିପାଇଁ ଜଣଙ୍କୁ ଆଡ଼ଭାଇଜର ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ରେ ରଖାହେଉଛି। ବାଳକ୍ରିଷ୍ଣନଙ୍କୁ ଯିଏକି ଆଗରୁ ଡେଭଲପମେଣ୍ଟ କମିଶନର ଥିଲେ, ଚିଫ୍ ସେକ୍ରେଟେରୀ ରାଙ୍କର ଅଫିସ ରିଟାୟାର୍ଡ଼ କରିଛନ୍ତି, ତାଙ୍କୁ ବର୍ତ୍ତମାନ ଆଡ଼ଭାଇଜର ଟୁ ଚିଫ୍ ମିନିଷ୍ଟର୍ସ ଅଫିସ୍ ରଖାହେଉଛି।
ତାର ତ ଅନ୍ୟ ସିନିୟର ଆଇଏଏସ୍ ଅଫିସର ଯିଏ ଆଉ ପ୍ରିନ୍ସିପାଲ ସେକ୍ରେଟେରୀ ନ ରହିଲେ ମଧ୍ୟ ଏ ସେକ୍ରେଟେରୀ ଦ୍ୱାରା କାମ ହୋଇପାରିବ। ଏ ସେଇ ବ୍ୟବସ୍ଥା କରାହେଉଛି ଯେଉଁଠି ମୁଖ୍ୟମନ୍ତ୍ରୀ କିଛି କାମ ନ କଲେ କେତେଗୁଡ଼ା କାମ ଆପଣ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ବ୍ୟକ୍ତିଗତ ଭାବରେ ବା ଯେଉଁଠି ଏକ୍ସପୋଜ୍ ନ ହୋଇକି ବା ମୁଖ୍ୟମନ୍ତ୍ରୀ ଅଧିକା କାମ ନ କରିକି ଯଦି ଶାସନ ବ୍ୟବସ୍ଥା ଚଲେଇ ହେବ ସେଇ ଢଙ୍ଗରେ ଅନେକ କଥା କରାଯାଉଛି। ଆଜ୍ଞା ସୁତ ଦାସ, କାର୍ଯ୍ୟକାଳ ନ ସରିବା ପୂର୍ବରୁ ସ୍ୱେଚ୍ଛାକୃତ ଅବସର ନେବା ବା ତାଙ୍କୁ ଅପସାରଣ କରାଯିବା ଏଭଳି କଥାକୁ ବିରୋଧୀ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ଏବଂ ବିରୋଧୀ କହିଛନ୍ତି ଯେ ତୃତୀୟ ମହଲାର ଅଫିସରଙ୍କ ଅଯଥା ହସ୍ତକ୍ଷେପକୁ ବିରୋଧୀ ଏଥିପାଇଁ ଦାୟୀ କରିଛନ୍ତି। ଆପଣ ଏହାକୁ କିଭଳି ଦୃଷ୍ଟିରେ ଦେଖନ୍ତି? ନାଇଁ ମୁଁ ଭାବୁନି, କାହିଁକି ନା ଆଦିତ୍ୟ ପ୍ରସାଦ ପାଢ଼ୀ ପୁରା କାର୍ଯ୍ୟକାଳ ଯଦି ଦେଖାଯାଏ ଚିଫ୍ ସେକ୍ରେଟେରୀ ରହିଛନ୍ତି, ତାଙ୍କର ଫେବୃଆରୀ ପର୍ଯ୍ୟନ୍ତ ଥିଲା, ଏହା ସତ୍ୟ। ଏବଂ ସିଏ ଫେବୃଆରୀ ପର୍ଯ୍ୟନ୍ତ ରହିପାରିଥାନ୍ତି, କିନ୍ତୁ ଫେବୃଆରୀ ପରେ ଷ୍ଟେଟ୍ ଇଲେକ୍ସନ୍ କମିଶନର ପୋଷ୍ଟ ଖାଲି ହେବାକୁ ଯାଉଛି, ସେଠି ତାଙ୍କୁ ଯଦି ଥଇଥାନ ନ କରାଯାଏ ତାଙ୍କ ପାଇଁ ସେଇଭଳିଆ ଜାଗା ଗୋଟେ ମିଳିବା କଷ୍ଟ ହୋଇପାରିବ ରାଜ୍ୟ ସରକାର ପକ୍ଷେ। ଯେମିତି ତାଙ୍କର ଗୋଟେ ମିଳିଗଲା ସୁବିଧା ଲୋକ ଏଠି ଶର୍ମା ପାଇଁ ମିଳିଗଲା, ଲୋକାୟୁକ୍ତରେ ମିଳିଗଲା, ଏଠି ଗୋଟିଏ ଦରକାର ଜାଗା ଯେଉଁ ଜାଗାରେ ସିଏ ଅବସ୍ଥାପିତ ହୋଇପାରିବେ। ତେଣୁ ମୁଁ ଭାବୁଛି କାହିଁ ଆଗରୁ ଅଜିତ ତ୍ରିପାଠୀ ଯାଇଥିଲେ ମନେ ଅଛି ନା ନାହିଁ, ଅଜିତ ତ୍ରିପାଠୀ ମଧ୍ୟ ଯାଇଥିଲେ ଏବଂ ତା ପୂର୍ବରୁ ଅନ୍ୟମାନଙ୍କୁ ଯେଉଁମାନଙ୍କୁ ସେଇଭଳି ଭାବରେ ଦିଆଯାଇଛି, ମୁଁ ଆଙ୍କୁ ସେହି ହିସାବରେ ଦିଆଗଲା। ମୁଁ ଭାବୁନି ଏଇଟା ଏତେ ବିବାଦ ସୃଷ୍ଟି କରିଛି, ଯଦିଓ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ସେ ହୁଏତ ଚାହିଁଥାନ୍ତେ ପୁରା ସମୟ ରହିବା ପାଇଁ ଏବଂ ପୁରା ସମୟ ପରେ ତାଙ୍କର ଥଇଥାନ କରିଥିଲେ ସେ ଖୁସି ହୋଇଥାନ୍ତେ, କିନ୍ତୁ ହୁଏତ ତାଙ୍କୁ ବୁଝେଇ ଦିଆଯାଇଛି ଯେ ହୁଏତ ତାପରେ ଆଉ ସେ ସୁବିଧା ସୁଯୋଗ ମିଳିବନି, ସେଭଳି ଅବସ୍ଥାପନ କରିବାକୁ ଜାଗା ନ ମିଳିପାରେ। ସେଇ କଥା ଭାବିକି ମୁଁ ଭାବୁଛି ସେ ରାଜି ହୋଇଛନ୍ତି ପ୍ରସ୍ତାବରେ, କିନ୍ତୁ ସିଏ ଗୋଟେ ବିବାଦ ସୃଷ୍ଟିକାରୀ ଲୋକ ଆଦିତ୍ୟ ପ୍ରସାଦ ପାଢ଼ୀ ନୁହନ୍ତି, ଯଦି ଯୁଗଳବାବୁ ଅନେଷ୍ଟଲି ତାଙ୍କର କାମ କରୁଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କାର୍ଯ୍ୟକଳାପ ତାଙ୍କୁ ଭଲ ଲାଗିଲାନି, ତେଣୁ ସିଏ ତାଙ୍କର ଏଠୁ ଗଲେ ଦିଲ୍ଲୀ ଚାଲିଗଲେ ତାଙ୍କ ସମୟ ଆହୁରି ଥିଲା। ଦେଖନ୍ତୁ ତାଙ୍କୁ ସେଠୁ ଫେରିଲା ପରେ ତାଙ୍କୁ କୌଣସି ଆସାଇନମେଣ୍ଟ ତାଙ୍କୁ ଦିଆଯାଉନି, ରାଜ୍ୟ ସରକାର କୌଣସି ଆସାଇନମେଣ୍ଟ ଦେଇନାହାନ୍ତି। ଆପଣ ଯେମିତି ଯୁଗଳ କିଶୋରଙ୍କ କଥା କହୁଛନ୍ତି, ଏହି କ୍ଷେତ୍ରରେ ମଧ୍ୟ କଂଗ୍ରେସ ଅଭିଯୋଗ କରିଛି ଯେ ସ୍ୱାଭିମାନୀ ଅଫିସର ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି, ଯେହେତୁ ତଳସ୍ତରର ଅଫିସରମାନଙ୍କର ବା ତଳସ୍ତରର ଯେଉଁମାନେ ରହିଛନ୍ତି ସେମାନଙ୍କର ନିର୍ଦ୍ଦେଶ ସେମାନଙ୍କୁ ମାନିବା ପାଇଁ ପଡ଼ୁଛି, ବୋଧହୁଏ ଦିଲ୍ଲୀ ଚାଲି ଯାଉଛନ୍ତି ସେଥିପାଇଁ। ମୁଁ କହିଲି ସେଇ ଢାଞ୍ଚାଟା ମୁଁ ତା ପୂର୍ବରୁ ମଧ୍ୟ କହିଲି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଆଉ ପ୍ରିନ୍ସିପାଲ ସେକ୍ରେଟେରୀ ରାଙ୍କର ଅଫିସର ରଖାଯାଉନି, ଜଣେ ତଳ ରାଙ୍କର ଅଫିସର ତାଙ୍କର ସେକ୍ରେଟେରୀ ଅଛନ୍ତି, ଜଣେ ମୁଖ୍ୟ ଶାସନ ସଚିବଙ୍କୁ କାମ କରିବା ଅନେକ ସମୟରେ ସେଥିପାଇଁ ଅସୁବିଧା। କିନ୍ତୁ ତା ସତ୍ତ୍ୱେ ଯେଉଁମାନେ କରିପାରିବେ, ଯେଉଁମାନେ ଅବସ୍ଥାକୁ ରହିକି କାମ କରିପାରିବେ ସେମାନଙ୍କୁ ଥଇଥାନ କରାହେଉଛି। ଏବଂ ଆଦିତ୍ୟ ପ୍ରସାଦ ପାଢ଼ୀ ଯିଏ ଦେଖାଯାଏ ସିଏ ବି କିଛି ରହିଲେ ସେହି ସମୟ ଭିତରେ, ଅବଶ୍ୟ ସେତେବେଳକୁ ବର୍ମା ସାହେବ ଥିଲେ କିନ୍ତୁ ସେ ବର୍ମା ସାହେବ ବର୍ତ୍ତମାନ ନାହାନ୍ତି, ତଥାପି ଏଇଭଳିଆ ଘଟଣାକୁ ସିଏ ସହଯୋଗ କରିବେ ତା ନୁହେଁ, କିନ୍ତୁ ସିଏ ଗୋଟେ ଅସୁଖୀ ହୋଇଯାଇଛନ୍ତି ବା ସିଏ ବହୁତ ଗୋଟେ ବିଦ୍ରୋହ ଘୋଷଣା କରିଛନ୍ତି, ଅସନ୍ତୁଷ୍ଟ ସିଏ ସେଇଭଳିଆ ଟାଇପ୍ର ଲୋକ ନୁହନ୍ତି, ସିଏ ଗୋଟେ ଭିନ୍ନ ଟାଇପ୍ର, ସିଏ ଗୋଟେ ରିଅଲ ବ୍ୟୁରୋକ୍ରାଟ ଯିଏ ଯେଉଁମାନେ ବିବାଦ ଉପରେ ରହିଛନ୍ତି, ଅର୍ଥାତ୍ ଭଲ କାର୍ଯ୍ୟ କରିଛନ୍ତି ନିଜର କାର୍ଯ୍ୟକାଳ ଭିତରେ ବା କାର୍ଯ୍ୟକାଳ ନ ସରିବା ପୂର୍ବରୁ ମଧ୍ୟ ସେମାନଙ୍କୁ ଭଲ ଜାଗାରେ ଥଇଥାନ କରିଛନ୍ତି ସରକାର ଏବଂ ଅପସାରଣ କରାଯିବା ପାଇଁ ଅଧାରୁ ଏହାକୁ ନେଇ ବିରୋଧୀ ବର୍ତ୍ତମାନ ସମୟରେ ତୃତୀୟ ମହଲାର ହସ୍ତକ୍ଷେପକୁ ଦାୟୀ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁତ ଦାସ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।